ଏବେ ମୁଁ ପହଞ୍ଚି ଯାଜପୁର ଟାଉନର ବିରଜା କ୍ଷେତ୍ରରେ ମାଙ୍କୁ ମୋବାଇଲରେ ଦର୍ଶନ କରିପାରିବିନି, କ୍ୟାମ୍ପସ ଭିତରକୁ ଆଲାଉ ଅଛି ମୋବାଇଲ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ବିରଜା କ୍ଷେତ୍ର କ୍ୟାମ୍ପସ। କେତେ ସଫା ସୁତରା ଅଛି ଦେଖନ୍ତୁ, ପରିବେଶ ବି ପୁରା ଶାନ୍ତ ଅଛି, ଖରା ବି ବହୁତ ବଢିଆ ପଡୁଛି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ମାଙ୍କ ବାହନ ଅଗଣାଟିରେ ବି କେତେ ଚିତ୍ର ବିଚିତ୍ର ହେଇଛି କାନ୍ଥରେ ଦେଖନ୍ତୁ। ଏଇ ଅଗଣା ମାଙ୍କର ବଳିଦିଆ ଶୁଳି ବି ଦେଖନ୍ତୁ, ଆଉ ବାନା ତ ବହୁତ ବଢିଆ ଉଡୁଛି। ଭିତରକୁ ଯିବା ଚାଲନ୍ତୁ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ କରିସାରିଲି, କିନ୍ତୁ ଆପଣମାନଙ୍କୁ ଏଇ ମୋବାଇଲ ମାଧ୍ୟମରେ ଦର୍ଶନ କରାଇ ପାରିବି ନାହିଁ। ଆପଣ ନିଜେ ଆସି ସ୍ୱଚକ୍ଷୁର ଦର୍ଶନ କରିବେ। ଭିତରର ହତାର ଅଲଗା ସବୁ ଦେବାଦେବୀ ପୂଜା ପାଉଛନ୍ତି, ବାବା ହନୁମାନ ବି ପୂଜା ପାଉଛନ୍ତି, ମାତା ଦେବୀ ବାସନ୍ତୀ ଦେବୀ ପୂଜା ପାଉଛନ୍ତି। କେତେ ସୁନ୍ଦର ଚିତ୍ର ଖୋଦା ହେଇଛି ପଥରରେ ଦେଖନ୍ତୁ, ନିଜ ହାତରେ କାରୁକାର୍ଯ୍ୟ, ବଢିଆ କାରିଗରୀ। ଆପଣମାନେ ଥରେ ବିରଜା କ୍ଷେତ୍ରରେ ମା ବିରଜାଙ୍କୁ ଦର୍ଶନ କରିବେ। କଳ୍ପବଟ, ଏଠି ଶିବ ବାବା ବି ପୂଜା ପାଉଛନ୍ତି, ନନ୍ଦୀ ମହାରାଜ 54 ଶିବଲିଙ୍ଗ ବି ପୂଜା ପାଉଛନ୍ତି, କିନ୍ତୁ ସେଠି ବି କ୍ୟାମେରା ଆଲାଉ ଲେଖା ହେଇଛି 54 ମହାଦେବ 108 ଶିବଲିଙ୍ଗ। ଆପଣ ଥରେ ଆସି ନିହାତି ଦର୍ଶନ କରନ୍ତୁ ମା ବିରଜା।